ଯାଉନ ଟିକେ ଚୁନା ମାଛ ଆଣିବ। ମାଛ ଭିତରେ ମାଛ, ଆରେ ସିଏ ତ ଚୁନା ମାଛ। କାହାର ପସନ୍ଦ ରୋହି ଭାକୁର ତ କାହାର ସିଙ୍ଗି ମାଗୁର, କାହାର ପସନ୍ଦ ବାଳିଆ ଶେଉଳ ତ କାହାର ଚିକେନ ଝୋଳ। ଚିକେନ ପ୍ରତି ଟିକେ ଲୋଭ ରହିଯାଉଛି, ଆଉ କଣ କରିବା? ଖାଲି ତ ଲୋଭ କଲ। ଆଉ ଲୋଭ କ'ଣ ଭଲ କି? ହେଲେ ଛାଡ଼ ସାଙ୍ଗମାନେ, ବଡ଼ ଲୋକମାନେ କହି ଯାଇଛନ୍ତି, ଖାଉଥିବୁ ଚୁନା ମାଛ, ଆରେ ସିଏ ପରା ଦେହ ପାଇଁ ହିତ। ଚୁନା ମାଛ ଖାଇବା ଦ୍ୱାରା ଆପଣଙ୍କ ଆଖିକୁ ଭଲ ବାସ୍ନା ହେବା ସହିତ ନାକକୁ ଭଲ ଶୁଭିବ, କାନକୁ ଭଲ ଦେଖାଯିବ। ଏଇଥିରେ ମୋର କିଛି ଦୋଷ ନାହିଁ। ଏଇ କବିତାଟି ଲେଖିଛନ୍ତି ଷ୍ଟାଣ୍ଡାର୍ଡଲେସ୍ କବି ମିଷ୍ଟର ଅଜିତ କୁମାର ଦାସ। ରହୁଛି, ନମସ୍କାର। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ହି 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 କରି ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।